ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଭାଗୀରଥ। ଆଜ୍ଞା, ଆପଣ ଜାଣିଛନ୍ତି 12 ମାସରେ 13 ପରବ। ଆମେ ହେଉଛୁ ଓଡ଼ିଆ, ବହୁତ ବଢ଼ିଆ। ଟିକିଏ କଥାରେ ଆମେ ହେଇଯାଉଛୁ ତେଢ଼ିଆ। କାଲି ସକାଳେ ଆସୁଛି ବାଟ ଓଷା। ଘର ଭିତରେ ତ ରହିଲା ରାଗ ରୁଷା। ଆମେ ହାଣ୍ଡିରେ ଖାଇବା, ଗୋଡ଼ରେ ପଡ଼ିଲେ ଗାଧେଇ ଯିବା। କିନ୍ତୁ ଏ ଯେଉଁ ଓଷା ବହୁତ ସତର୍କତା ସହ କରାଯାଏ, କାହିଁକି ନା ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ, ନହେଲେ କାଲି ସକାଳେ ହେବେ ଯମ ପାଖରେ ଦଣ୍ଡିତ। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ। ପୁତ୍ର ସ୍ନେହ ଠାରୁ ଆଉ ସ୍ନେହ ନାହିଁ, ପୁତ୍ର ଶୋକ ଠାରୁ ଆଉ ଶୋକ ନାହିଁ। ଏ ଯେଉଁ ଓଷା ଯମ ଓଷା କୁହାଯାଏ ବା ଦାଣ୍ଡ ପହଁରା ଓଷା କୁହାଯାଏ ବା ବାଟ ଓଷା କୁହାଯାଏ, ସେ ଦୃଷ୍ଟିରୁ ସତର୍କ ସହକାରେ ଶୌଚ ରହିକି, ଗୁରୁତ୍ୱ ଦେଇକି, ଗୋଟେ ନିଷ୍ଠା ସହକାରେ କଲେ ନିଷ୍ଠାର ନିଶ୍ଚିତ ଭଲ ଫଳ ଅଛି। ନହେଲେ ଆମେ ସବୁବେଳେ ଅଶାନ୍ତିରେ ରହିବା। ଏ ଯେଉଁ ରାଗ ରୁଷା, ତାପରେ ଆଜି ନାହିଁ କାଲି 14 ଓଷା, ସେଥିରେ ଖାଲି ଲୋକ ହସା, ଖାଲି ପଇସା ପଇସା ପଇସା। କିନ୍ତୁ ପଇସାଟା ଆବଶ୍ୟକ, କିନ୍ତୁ ମୁଖ୍ୟ ନୁହେଁ। କିନ୍ତୁ ଆଧ୍ୟାତ୍ମିକ ଲାଇନରେ ରହିବା ବହୁତ ଗୁରୁତ୍ୱ ଆଉ ବହୁତ ଭଲ। ଜୟ ଜଗନ୍ନାଥ।